ସପ୍ତାଗୋସ୍ୱାମୀ ନାମଯଜ୍ଞ ସମିତି ତରଫରୁ ଆପଣମାନଙ୍କୁ ଦେୱାନ ସାହି ତରଫରୁ ହାର୍ଦ୍ଦିକ ହୋଲି କାମନା। ଆନନ୍ଦେ ଗୋବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳି ଯୁଗରେ ନାମ ସାର, ତେଣୁ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ସମସ୍ତେ ଆସନ୍ତୁ, ଯିଏ ଯେଉଁଠି ଥାଆନ୍ତୁ ସେଇ ମନଟା ଦେଇ ସେଇ ହରିନାମରେ ମନ ମଜାଇ ଆସନ୍ତୁ, ଆମେ ମୁକ୍ତି ପାଇବା। ଜୟ ହୋ କଳି ଯୁଗରେ ହରିନାମ ସାର, ତେଣୁ ସମସ୍ତେ ଆସ ଏଇ ନଗରରେ ଆଜି ଏଇ ପୂର୍ଣ୍ଣିମାରେ ଆମେ ସମସ୍ତେ ଏକତ୍ର ହୋଇ ହରିନାମ ରସ ପିଇ ପ୍ରଭୁଙ୍କର କୃପା ପାତ୍ର ହେବା। ବୋଲ ଆନନ୍ଦ କୁମାର ହରି ବୋଲ। ସପ୍ତାଗୋସ୍ୱାମୀ କି ଜୟ। ସପ୍ତାଗୋସ୍ୱାମୀ କି ଜୟ।